ଏବେ ତ ଆମ୍ବର ସିଜନ୍ ଚାଲିଛି ଆଉ ଘରେ ବହୁତ ସାରା ଆମ୍ବର ରେସିପି ବନେଇକି ଖାଉଥିବେ। ମୁଁ ପୂର୍ବରୁ ମୋ ଚ୍ୟାନେଲରେ ଆମ୍ବର ଖଟା ଆମ୍ବର ଆଚାର ରେସିପି ମଧ୍ୟ ଅପଲୋଡ଼ କରିଥିଲି। ଯଦି ନ ଦେଖିଛନ୍ତି ତ ଯାଇକି ଦେଖି ନିଅନ୍ତୁ। ଆଜି ଆପଣମାନଙ୍କ ପାଇଁ ମୁଁ ନେଇକରି ଆସିଛି ଆମ୍ବର ପାପଡ଼ ରେସିପି। ଆଉ ଏଇ ଆମ୍ବର ପାପଡ଼ଟି ମୁଁ କଞ୍ଚା ଆମ୍ବରେ ବନେଇଛି, ଆଉ ଆମେ ଯାହାକୁ ଆମ୍ବର ସରା ମଧ୍ୟ କହିପାରିବା। ଆଉ ଏଇ ପାପଡ଼ଟି ମୁଁ କିପରି ବନେଇଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ଜଣାପଡ଼ିଯିବ। ତ ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ପରିବାର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ନେଇକରି ଆସିଅଛି ଆପଣମାନଙ୍କ ପାଖକୁ ଆମ୍ବର ପାପଡ଼ ରେସିପି। ସେଥିପାଇଁ ମୁଁ ନେଇଛି କଞ୍ଚା ଆମ୍ବ। ଆଉ କଞ୍ଚା ଆମ୍ବ ମୁଁ ଏମିତି କାଟିକି ନେଇଯାଇଛି, ଆଉ ତାକୁ ଏମିତି ମଝିରୁ ଦିଖଣ୍ଡ କରିଦେଇଛି। ତାପରେ ତାର ଚୋପା ସବୁ ଛଡ଼େଇ ନେଇଛି। ଚୋପା ଛଡ଼େଇକି ଏବେ ତାକୁ ପୁରା ଚୁନ ଚୁନ କରି କାଟିକି ତାକୁ ପୁରା ପରିଷ୍କାର ଭାବରେ ଦୁଇଥର ମୁଁ ଧୋଇ ନେଇଛି। ସାଙ୍ଗମାନେ ଆପଣମାନେ ଦେଖିପାରୁଥିବେ ଆମ୍ବକୁ ପରିଷ୍କାର ଭାବରେ ମୁଁ ଧୋଇକି ତାକୁ ଗୋଟେ ଜାଗାକୁ ମୁଁ ଛାଣି ଦେଇଛି। ଏବେ ସେ ସମାନ ଜାଗାରେ ମୁଁ 2 ଗ୍ଲାସର ପାଣି ଦେଇଛି। ଆଉ 2 ଗ୍ଲାସର ପାଣି ଦେଇକି ଏବେ ତାକୁ ମୁଁ ରଖିଦେଇଛି। ଏବେ କ'ଣ କରିବା ନା, ଚାଲନ୍ତୁ ଆମେ ଗ୍ୟାସର ଫ୍ଲେମ୍କୁ ଅନ୍ କରିବା ଏବଂ ଆମ୍ବକୁ ସେଥିରେ ବଏଲ୍ ହେବା ପାଇଁ ଛାଡ଼ିବା। ତ ଏପଟେ ଦେଖନ୍ତୁ ଆମ୍ବ ମୋର ଭଲସେ ପୁରା ବଏଲ୍ ହୋଇଗଲାଣି। ଆଉ ଏବେ ତାକୁ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ତ ଏବେ ଦେଖନ୍ତୁ ଆମର ଆମ୍ବ ମଧ୍ୟ ସିଝିଗଲାଣି। ତ ପୁରା 15 ମିନିଟ୍ ପରେ ଆମର ଆମ୍ବ ଭଲସେ ସିଝି ଯାଇଛି। ଏବେ କ'ଣ କରିବା ନା, ଗ୍ୟାସର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ଏବେ ଆମ୍ବକୁ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଏବେ ଗୋଟେ ଛଣା ନେଇ ଆସିବା। ଛଣା ଆଣି ସାରିଲା ପରେ ଯେଉଁ ଆମ୍ବକୁ ଆମେ ସିଝିକି ରଖିଥିଲେ ସେଇ ଛଣାରେ କ'ଣ କରିବା ନା, ଆମ୍ବକୁ ଆଣି ତାକୁ ଗୋଟେ ଚାମଚ ଏମିତି ପ୍ରେସ୍ କରିବା। ତାଦ୍ୱାରା କ'ଣ ହୁଏ ନା, ଯେଉଁ ଆମ୍ବର ରସତକ ତଳକୁ ପଳାଏ, ଆଉ ଯାହା ସବୁ ଚେର ଅଂଶ ଥାଏ ସେ ଉପରେ ରହିଯାଏ। ସାଙ୍ଗମାନେ ଆପଣ ଯଦି ଏ ଉପାୟରେ ନ କରିପାରିବେ, ଆପଣ ତାକୁ ଗ୍ରାଇଣ୍ଡିଙ୍ଗ ବି କରିକି ତାକୁ ଏମିତି ଛାଣିପାରିବେ। ଏପଟେ ଦେଖନ୍ତୁ ମୁଁ ସବୁ ତାର ପ୍ୟୁରି ଗୋଟେ ଜାଗାରେ କାଢ଼ି ଦେଇଛି। ଆପଣ ଦେଖିପାରୁଥିବେ ତା ଭିତରୁ କେତେ ସବୁ ଚେର ଅଂଶ ବାହାରିଛି। ତ ଏପଟେ ଦେଖିପାରୁଥିବେ ତାର ମୁଁ ସବୁ ଜୁସ୍ ବାହାର କରିଦେଇଛି। ସେପଟେ ମୁଁ ଗୋଟେ କଡ଼େଇକୁ ଗରମ କରିଦେଇଥିଲି। କଡ଼େଇକୁ ଗରମ କରିସାରିଲା ପରେ ଏଇ ଯେଉଁ ପ୍ୟୁରି ଆମେ ବନେଇକି ରଖିଥିଲେ, ଏବେ କଡ଼େଇରେ ସେ ଯେଉଁ ପ୍ୟୁରିକୁ ଆମେ ଢାଳିଦେବା। ତ ଦେଖନ୍ତୁ ସେ ଯେଉଁ ପ୍ୟୁରିକୁ ମୁଁ କଡ଼େଇରେ ଏବେ ତ ଏସବୁକୁ ଢାଳି ସାରିଲା ପରେ ଏବେ କ'ଣ କରିବା ନା, ସେଥିରେ ଆମେ ଆବଶ୍ୟକ ଅନୁସାରେ ଲୁଣ ପକାଇବା। ସ୍ୱାଦ ଅନୁସାରେ ମୁଁ ଧଳା ଲୁଣ ପକାଇଲି, ତା ସହିତ କିଛି କଳା ଲୁଣ ମଧ୍ୟ ପକାଇଲି। ଆଉ ମିଠା ପାଇଁ ଏଠି ମୁଁ ହାଫ୍ ବାଉଲର ନେଇଛି ଗୁଡ଼। ଆପଣମାନେ ଚାହିଁଲେ ଚିନି ମଧ୍ୟ ୟୁଜ୍ କରିପାରିବେ। ଏସବୁକୁ ପକାଇ ସାରିଲା ପରେ ତାକୁ ଭଲସେ ଆମେ ଗୋଳେଇବା। ଏବେ ତାକୁ ଆମେ ଆଉ ଅଳ୍ପ ସମୟ ପାଇଁ ରାନ୍ଧିବା, ମାନେ କୁକ୍ କରିବା। ଆମେ ଆମ୍ବକୁ ପୂର୍ବରୁ ବି କୁକ୍ କରିଥିଲେ, ତ ଏବେ ଆଉ ବେଶୀ ସମୟ ଲାଗିବନି କୁକ୍ କରିବା ପାଇଁ। ବାସ୍ ଗୁଡ଼କୁ ଟିକେ ଆମେ କ'ଣ କରିବା ନା, ମେଲ୍ଟ ହେବା ପାଇଁ ଛାଡ଼ିବା। ଗୁଡ଼ ଯେହେତୁ ବିଣ୍ଡା ଅଛି ତାକୁ ଟିକେ ମେଲ୍ଟ ହେବା ପାଇଁ ଛାଡ଼ିବା। ଏବେ ସେଥିରେ ଟିକେ ମୁଁ ପକାଇଛି କାଶ୍ମୀରୀ ଚିଲି ପାଉଡ଼ର। ଆପଣମାନେ ଯଦି ଚାହିଁବେ, ଆପଣମାନଙ୍କ ପାଖରେ କିଛି ଫୁଡ଼୍ କଲର୍ ଅଛି ଆପଣ ତାକୁ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ମୋ ପାଖରେ କିଛି ଫୁଡ଼୍ କଲର୍ ନଥିଲା ତ ମୁଁ କଲର୍ ପାଇଁ ଏଠି କାଶ୍ମୀରୀ ଚିଲିର ୟୁଜ୍ କରିଛି। ଆପଣ ଚାହିଁଲେ ଏହାକୁ ସ୍କିପ୍ ବି କରିପାରିବେ, କିଛି କଲର୍ ବି ୟୁଜ୍ କରିବା ଦରକାର ଯଦି ଆପଣ କରିବେ, ନହେଲେ ନାହିଁ କରିବେନି। ତ ଏପଟେ ଦେଖନ୍ତୁ ମୁଁ ସବୁକୁ ଭଲସେ ମିଶାଇକି ତାକୁ ପୁରା ଗୋଳେଇଲି। ଏପଟେ ଦେଖନ୍ତୁ ଭଲସେ ଗୋଳେଇ ସାରିଲା ପରେ ମୁଁ ଏପଟେ ନେଇଯାଇଛି ଗୋଟେ ଶୁଖିଲା ଲଙ୍କାକୁ ଗୁଣ୍ଡ କରିକି ନେଇଯାଇଛି। ସେ ଶୁଖିଲା ଲଙ୍କାକୁ ମଧ୍ୟ ମୁଁ ତାପରେ ପକାଇଦେଲି। ସବୁକୁ ପକାଇ ସାରିଲା ପରେ ତାକୁ ଭଲସେ ମୁଁ ମିଶାଇଦେଲି। ଏବେ ତାକୁ ଟିକେ ବଏଲ୍ ଆସିବା ପାଇଁ ଛାଡ଼ିଦେଲି। ଆମର ଯେହେତୁ ବଏଲ୍ ଆସିଗଲା, ମୁଁ ଗ୍ୟାସର ଫ୍ଲେମ୍କୁ ଏବେ ଅଫ୍ କରିଦେଲି। ଏବେ ତାକୁ ମୁଁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ସେପଟେ ମୁଁ କିଛି ଥାଳି ନେଇ ଆସିଥିଲି। ଆଉ ଥାଳି ଉପରେ କ'ଣ କଲି ନା, ଟିକେ ତେଲ ପକାଇଲି। ତେଲ ପକାଇ ସାରିଲା ପରେ ତାକୁ ଥାଳିର ଚାରିପଟେ ଭଲସେ ଏମିତି ଘଷିଦେଲି। ତ ଦେଖନ୍ତୁ ଥାଳିର ଚାରିପଟେ ଏମିତି ଆମେ ଭଲସେ ତେଲକୁ ପୁରା ଘଷିଦେବା। ଏବେ ତେଲ ସବୁ ପକାଇ ସାରିଲା ପରେ ଏବେ ଆମ୍ବର ପ୍ୟୁରି ବି ଆମର କ'ଣ ହେଇଯାଇଥିଲା, ପୁରା ଥଣ୍ଡା ହେଇଯାଇଥିଲା। ତ ବେଶୀ ଥଣ୍ଡା କରିବେନି, ବାସ୍ ରୁମ୍ ଟେମ୍ପରେଚର୍ ଥିବ ସେଇ ହିସାବରେ ରଖିବେ। ତ ରୁମ୍ ଟେମ୍ପରେଚର୍ ଆମର ଥିଲା। ମୁଁ ଏବେ ତାକୁ ନେଇକି ଏମିତି ଥାଳିରେ ଦେଖନ୍ତୁ ଢାଳିଲି ଏବଂ ଥାଳିରେ ଢାଳିକି ତାକୁ ପୁରା ଚାରିପଟକୁ ଏମିତି ସ୍ପ୍ରେଡ଼୍ କରିକି ତାକୁ ଗୋଟେ ସମାନର ସେପ୍ ଦେଲି, ଯେପରିକି ଚାରିପଟକୁ ଆମର ସମାନ ହେବ, ନା କୋଉପଟେ ମୋଟା ନା କୋଉପଟେ ପତଳା। ତ ଦେଖନ୍ତୁ ଚାରିପଟ ଏବେ ଆମର ସମାନ ହେଇଗଲା। ତ ସେଇ ପ୍ରୋସେସ୍ରେ ବାକି ଥାଳି ଗୁଡ଼ାକ ମଧ୍ୟରେ ମୁଁ ସେପରି ଆମ୍ବର ରସକୁ ଢାଳିକି ତାକୁ ସେପରି ସେପ୍ ଦେବି। ତ ସାଙ୍ଗମାନେ ଯଦି এই ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଏହିପରି ନୂଆ ଭିଡ଼ିଓର ନୋଟିଫିକେସନ୍ ଚାହାନ୍ତି ତାହେଲେ ବେଲ୍ ବଟନ୍କୁ ଦବାଇ ଦେବେ। ତ ଏସବୁକୁ ଦେଇ ସାରିଲା ପରେ ଏବେ ମୁଁ ତାକୁ ନେଇ ଖରାରେ ଟିକେ ଶୁଖେଇଦେଲି। ତ ଗୋଟେ ଦିନ ପୁରା ମୁଁ ତାକୁ ଖରାରେ ଶୁଖେଇଦେଲି। ତ ଦେଖନ୍ତୁ ମୁଁ ଏପଟେ ତାକୁ ଖରାରେ ଶୁଖେଇ ସାରିଲା ପରେ ଗୋଟେ ଦିନ ପରେ ଆପଣମାନଙ୍କୁ ଏବେ ଦେଖେଇବି। ତ ଦେଖନ୍ତୁ ମୋର ଏବେ ଆମ୍ବର ପାମ୍ପଡ଼ ପୁରା ବନିକି ରେଡ଼ି। ତ କ'ଣ କରିବେ ନା, ତା ଚାରିପଟେ ଟିକେ ଛୁରୀରେ ଏମିତି କାଟିଦେବେ, ତାପରେ ତାକୁ ଏମିତି ଉଠେଇଦେବେ। ଆପଣଙ୍କର ଆମ୍ବର ପାମ୍ପଡ଼ଟି ପୁରା ଆରାମସେ ଉଠି ଆସିବ। ଆପଣମାନଙ୍କୁ ମୁଁ ଦେଖାଉଛି ମୋର ଆମ୍ବର ପାମ୍ପଡ଼ଟି କେତେ ସୁନ୍ଦର ହେଇଛି, ଆଉ ପୁରା କଲରଫୁଲ୍ ବି ହେଇଛି ବିନା
कलर। एबे चलते आम काटिबा। तो काटापी बेसी किसी कष्ट ही पड़े बास गोटे छुरी ने चारिपटू एमती आपन को जो सेप दरकार से सेप्रे आप काटिपारे। तो एमती फास्ट लंबा लंबा काटिदेवे। लंबा लंबा काटिपारे आपन स्क्वायर भली काटिपारे आपण हिसाब से आपन काटिपारे। आउ ये आंबर पापड़ी खावाई बहुत टेस्टी लगुला। आपड़ कंचार आंबर बनई पारे आपन पाचिला आंबर बनई पारे। इपटे आपण मैंने देखिपारे आंबर पापड़ को मुझे काटिकी एमती राउंड राउंड करके गोटे बढ़िया सेप देली। तो आपण मैंने ये सेप दे पारे। देखु मोर आंबर जो पापड़ी केते जुसी होती केते पूरा जेली फॉर्म रे आ सांग माने बहुत बढ़िया लगुला। मिठा भी ठीक थिला, राग भी ठीक थिला। आपण मैंने चाहिए आपको निज घरे बनई पारे, इजी वे बनई पारे। देखिले तो सांग माने केते सहज बनिकी रेडी हो गला आंबर पापड़। तो निश्चय निज घरे बनईकी खातु और निजर मतामत मते कमेंट रे जणातु। यही थिला आमर आंबर पापड़ रेसिपी। पुणी देखा आपण मान सहित आ गोटे नुआ रेसिपी रे। रोची सांग माने नमस्कार, जय जगन्नाथ।